ନା କଣ? ଘର କୋଉଠି? ଏଠି କାଇଁ ଆସିଥିଲ? ଲୋକ କହୁଛନ୍ତି ଛେଳି ଚୋରି କରୁଥିଲ, ଆଉ ଏଠି କଣ କରୁଥିଲ? ଲୋକ ଏଠି ତ ମୁଁ ବାନ୍ଧିଛନ୍ତି କାହିଁକି ବାନ୍ଧୁଛନ୍ତି ତ? ତମ ଘର ଲୋକ କିଏ ଆସିଲେଣି? ଏମିତି ଆଗରୁ କେତେଥର କରିଛ ଛେଳି ଚୋରି? କୋଉ ଝିଅ? ତାଙ୍କ ଘର କୋଉଠି? କଣ ତାଙ୍କ ନାଁ? ନାଁ କଣ? ମୁନା। କୋଉଠି ତମ ଘର? ଏଠି କାଇଁ ଆସିଥିଲ? କଣ ପାଇଁ? କୋଉ ଝିଅ? ଲୋକ କହୁଛନ୍ତି ଛେଳି ଚୋରି କରିବା ପାଇଁ ଆସିଥିଲ? ନା, ସିଏ ଆସିଥିଲେ ତାଙ୍କୁ ପଚାର ନା। ତମେ ଚୋରି କରିବା ପାଇଁ ଆସିଥିଲ ନା ନାହିଁ? ନା, ମୁଁ ହିଁ ଆସିନି ଏଠିକି। କଣ ପାଇଁ ଆସିଥିଲ? ସିଏ ଆସିଥିଲେ ଦି ଜଣ ଲୋକ। ତ ମୁଁ କାହିଁକି ଏଠି ଅଟକେଇଛନ୍ତି? ଲୋକ ଅଟକେଇ ଇଏ ମୋ ନାଁ ନେଲା, କହିଲା ମୁଁ ଆସିଥିଲି ବୋଲି ତା ସାଙ୍ଗରେ। ତମେ ଛେଳି ଚୋରି କରୁନ? ଆରେ ରାତି 2:00 ସୁଦ୍ଧା ମୁଁ କବାଟ ଧଡ଼ଧଡ଼ ହେଲା ଗୁହାଳ ଘର, ମୁଁ ଘରେ ଶୋଇଥିଲି, ଆଉ ଶୋଇକି ଦେଖିଲି ଯେ ଆସିଲା ବେଳକୁ ମୋ ଛେଳି ଟାଣୁଛନ୍ତି, ମୁଁ ଗୁହାଳ ଘରେ ଦେଖିଲି ଯେତେବେଳେ। କେତେଟା ପିଲା ଥିଲେ? ଇଏ ଗୋଟେ ପିଲା। ତିନି ଜଣଙ୍କୁ ପୋଲିସ ଧରିଲା? ଏବେ ତିନି ଜଣ ଧରିଲା, ସେ ପଳେଇଗଲେ। ଆଚ୍ଛା। ମୁଁ ଆଙ୍କୁ ଯେତେବେଳେ ମାଡ଼ି ବସିଛି, ମାଡ଼ି ବସିଲା ଭିତରେ ସେ ଗାଡ଼ି ନେଇକି ପଳେଇଗଲେ।